ରାଜ୍ୟରେ ଆଳୁ ସଙ୍କଟ, ପୁଣି ବଢ଼ିଲା ଆଳୁ ଦର, 60 ଛୁଇଁଲା ଆଳୁ ରେଟ୍। ଗତକାଲିଠାରୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁନାହିଁ ଆଳୁ ଗାଡ଼ି, ଯାହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଥିବା ବେଳେ ପରିବା ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଥିବା ଛତ୍ର ବଜାରରେ ଯଥେଷ୍ଟ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। କାରଣ ଆଜି କଟକ ଛତ୍ର ବଜାର ଅର୍ବାନ୍ ହାଟରେ ଆଳୁ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀମାନେ କିଲୋ ପ୍ରତି 60 ଟଙ୍କାରେ ବିକ୍ରି କରୁଥିବା ବେଳେ ଧଡ଼ା ପ୍ରତି 170-180 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଦାମରୁ 38 କେଜିର ଆଳୁ ପ୍ୟାକେଟ ପାଖାପାଖି 2200 ଟଙ୍କାରେ କିଣିବାକୁ ପଡୁଛି ବ୍ୟବସାୟୀମାନଙ୍କୁ। ଗତ 5 ତାରିଖ ଠାରୁ ଆଳୁ ଗାଡ଼ି ନ ଆସିଥିବାରୁ ବଜାରରେ ମଧ୍ୟ ସେତେ ପରିମାଣର ଆଳୁ ନାହିଁ, ଯାହା ଅଛି ତାହା ଉଚ୍ଚ ଦରରେ ବିକ୍ରି ହେଉଥିବା କହିଛନ୍ତି ଖୁଚୁରା ଆଳୁ ବ୍ୟବସାୟୀ। ଆଳୁର ଦର ବୃଦ୍ଧି ଯୋଗୁଁ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଛି ଗ୍ରାହକଙ୍କ ମନରେ। ଗତକାଲି ଆଳୁ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 10 ଟଙ୍କା ବଢ଼ି 60 ଟଙ୍କାରେ ବିକ୍ରି ହେଉଥିବା କହୁଛନ୍ତି ଖାଉଟି। ଗତକାଲି 2 ଗାଡ଼ି ମାତ୍ର ଆମଦାନୀ ହୋଇଥିଲା କଟକରେ, ଆଜି ସେ ଆଳୁ ଗାଡ଼ି ଟୋଟାଲି ନିଲ୍ ଆମଦାନୀ କହିଲେ ଚଳିବ, କିଛି ନାହିଁ ଟୋଟାଲି ୱେଷ୍ଟବେଙ୍ଗଲରେ ଆଳୁ କିଛି ନାହିଁ। ଯାହାଦ୍ୱାରା କି ଏଇଠି ଯେଉଁ ବ୍ୟବସାୟୀମାନେ କିଛି ସୋର୍ସରେ ପାଖାପାଖି କେଉଁଠୁ ପାଖାପାଖି ମାର୍କେଟରୁ ଆଣି ଆମ ଛତ୍ର ବଜାରରେ ବିକ୍ରି ହେଉଛି, ଯେଉଁଟାକି ବର୍ତ୍ତମାନ ଆଜି ବାଧ୍ୟବାଧକତା 40 ଟଙ୍କା ପର୍ଯ୍ୟନ୍ତ ରେଟ୍ ହେଲା ହୋଲସେଲ୍, 40 ଟଙ୍କା ବିକ୍ରି ହେଉଛି, କେଉଁଠି 45 ଟଙ୍କା ତ ପ୍ରାୟ ଆମର ଏଇଠି ବି ସାଇଡ଼୍ରେ ବିକୁଛନ୍ତି 45, କେଉଁଠି କାମ ଯଦି ବିକୁଥିବେ 50 ଟଙ୍କା। ଆଉ ଯେହେତୁ ମାଲ ଆମଦାନୀ ନାହିଁ, ସେଥିପାଇଁ ଗୋଟେ ପ୍ୟାନିକ୍ ହେଇକି ନେଇ ଅଧିକା ବିକି ଦେଉଥିବେ, କି ଅଧିକା ଖରିଦାରମାନଙ୍କର ଚାହିଦା ଅଧିକା ଥିବ, ସେଥିପାଇଁ କିଏ କେଉଁଠି କମ୍ ବେଶୀରେ ବିକୁଥିବ, କିନ୍ତୁ ଗୋଦାମର ରେଟ୍ ଅଛି 40 ଟଙ୍କା। ଆଳୁ ହେଉଛି ଧଡ଼ା 140 କିଲୋ 50, ଆଉ ଦରଦାମ ମାନେ ବହୁତ ଘୁଘୁ ହେଇ ବଢ଼ି ଚାଲିଛି। ତା ସାଙ୍ଗରେ ଆଳୁ ଯଦି ଏମିତି ବଢ଼ି ଚାଲିବ ଲୋକମାନେ ଖାଇବାକୁ ବହୁତ ଅସୁବିଧାରେ ପଡ଼ିବେ। ଗତ 2 ଦିନ ତଳେ ଟିକେ ଆଳୁ ରେଟ୍ ଟିକେ କମିଯାଇଥିଲା, କିନ୍ତୁ ଏଇ ଆଜି ଆମେ ଦେଖୁଛୁ ତ ବହୁତ ହେଇଯାଇଛି, ହଠାତ୍ ହେଉଛି ବଢ଼ିଗଲା 140 ଧଡ଼ା। ଆଉ ଅନ୍ୟପଟେ ଆଳୁ ସଙ୍କଟ ସହ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଉଭୟ ଛତ୍ର ବଜାର ଓ ଅର୍ବାନ୍ ହାଟରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଗୋଦାମରେ କେତେ ଷ୍ଟକ୍ ରହିଛି ଓ କେତେ ଟଙ୍କାରେ ବିକ୍ରି ହେଉଛି ତାହାର ଯାଞ୍ଚ କରାଯାଇଛି। ଏହାସହ ଖୁଚୁରା ବ୍ୟବସାୟୀମାନଙ୍କ ଦୋକାନରେ ଯାଇ ମଧ୍ୟ ଯାଞ୍ଚ କରିଛି ଟିମ୍। ଯଦି କେହି କଳାବଜାରୀ କରେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ। କାଲି ତ 40 ଟଙ୍କାରେ ଥିଲା, ଆଜି ଯଦି ରେଟ୍ ହେଇଛି କ'ଣ ହେଇଛି ସେଇଟା ବୁଝିକି କରିବ ତ କାର୍ଯ୍ୟାନୁଷ୍ଠାନ ହବ। ଯଦି ଆପଣମାନେ ହଁ ଆମେ ଦେଖୁ ଯେଉଁ ଯାହାଠୁ ହବ ଯିଏ ନା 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 60 କାହିଁକି ବିକ୍ରି ହବ, ଆଉ ଦିନେ 2 ଦିନ ପରେ କମିଯାଇପାରେ, ହଁ କମିଯାଇପାରେ, ଆସିବୁ ଆସୁଛୁ ସବୁବେଳେ, କମିଲେ ଆସୁଛୁ ବଢ଼ିଲେ ଆସୁ, କାହିଁ କାର୍ଯ୍ୟାନୁଷ୍ଠାନ କେଉଁଟା ଡିସପ୍ଲେ କହିଛୁ। ଗତ 2 ଦିନ ହେବ ପଶ୍ଚିମବଙ୍ଗରୁ ଆଳୁ ଆସିଥିଲା, ହେଲେ ଆଜି ଆଉ ଆଳୁ ଗାଡ଼ି ଆସିନାହିଁ। ଚାଷୀମାନେ ଯେଉଁ କୋଲ୍ଡ ଷ୍ଟୋର୍ରେ ଆଳୁ ରଖିଛନ୍ତି ତାହା ବିକ୍ରି ହେଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।